Hey guys, welcome back to another vlog. ଏଇଠି କିନ୍ତୁ ମେଣ୍ଟେନ୍ କରୁଛନ୍ତି ଭାଇ, ବେଶୀ ଭିଡ଼ ନାହିଁ, ବୁଝୁଛ? 360 ଭିୟୁ ଟା ଦେଖି ଦିଅ, ଉପର ଭିୟୁ ଟା ଦେଖି ଦିଅନ୍ତୁ, ଉପର ଭିୟୁ ଟା ଝୁମର ସହ ଲାଗିଛି ଅଲଗା ପ୍ରକାର। ହେଉଛନ୍ତି ଆମର ଝାରପଡ଼ା, ଏଇଟା ଝାରପଡ଼ା ନା? ପାଞ୍ଚ ମିନିଟ ଏତେ ଭଲ ଦେଖାଯାଉଛି, କିନ୍ତୁ ପାଞ୍ଚ ମିନିଟ ଭିତରେ ରହିବାକୁ ଦଉନା। ସେଇଥିପାଇଁ ମାନେ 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 ଯିବ, ସାଙ୍ଗେ ସାଙ୍ଗେ ଯିବ, ଭଲସେ ଦର୍ଶନ କରିବ, ନିଜ ବାଟରେ ଆସିବ। ଆଉ କଣ ଭଲ କଥା, ପିଲା ଠେଲା କିଛି ନାହିଁ, ସତରେ ମାନେ ଭଲ କଥା ଏଇଟା। ସାଙ୍ଗେ ସାଙ୍ଗେ ଆରାମସେ ଦେଖା ଦର୍ଶନ କଲେ ଆସିବ। ସବୁ ବର୍ଷ ପୁରା ବଢିଆ ବଢିଆ, ସବୁ ସବୁ ଥର ନୂଆ ଥର ନୁହଁ। ଇଆଡ଼େ କିନ୍ତୁ ଶୁଭା ଯିବନି। ଦୋଳି ପଡ଼ୁଛି ଏଟା, ଯିବା ଦୋଳି ଆଡ଼େ ଦେଖିବା କେମିତି କ'ଣ ପଡ଼ିଛି ସବୁ, ଟିକେ ଏନ୍ଜୟ କରିବା ନା ଆଉ।
ଆଉ ବୁଲିବାକୁ ଆସୁ ମାନେ ଯଦି ଏନ୍ଜୟ ନ କରିବୁ ନ ଭାଇ, ବୁଲିବାକୁ ଆସିଛୁ ଯଦି ଦୋଳି ଫୋଳି ଟିକେ ନ ବସିବ ଲାଭ କ'ଣ ରହିଲା? ଲାଭ କିଛି ରହିବନି। ଚାଲ ଯିବା ଟିକେ ଦୋଳି ଆଡ଼େ। ଇଆଡ଼େ ଜାଣିଛୁ ଇଆଡ଼େ ପଡ଼ିଛି ଦୋଳି ଗୁଡ଼ା? ଏପଟେ ଦୋଳି ଗୁଡ଼ା ଏପଟେ। ଆଚ୍ଛା ମୁଁ ଜାଣିନି ଭାଇ, ହଉ ଚାଲ ଯିବା। ବ୍ରେକ୍ ଡ୍ୟାନ୍ସ ଟିକେଟ ଆମର ସବୁ ସରିଯାଇଛି। ଏଇଠି ଏଇଠି ଟିକେଟ ହେଇଯାଇଛି, ଜଣକା 60 ଟଙ୍କା ହେଇଯାଇଛି। କେତେ କ'ଣ ଦୁଇଟା ଦେଲ ବା? ହଁ ନା, ହଁ ମୁଁ 2 ଟଙ୍କା ଦେଇକି 5 ଟଙ୍କା ଦେଇଛି। ହଁ ଦିଅ। ପଚାଶ 100 200 300 400 500 ମଜାଟା ହବ ଭିତରେ। ଚାଲ ଏନ୍ଜୟ କରିବା, ୟାପରେ ପୁଣି ବସିବା ଉପରେ। ହଁ ସେମିତି ଆସିଛି ଆଉ ବ୍ରେକ୍ ଡ୍ୟାନ୍ସ ଦେଖିବା କେମିତି ମଜା ଲାଗୁଛି। ଫାଇନାଲି ଏଇଠି ଆମେ ଭାଇ ରାଜ ଭାଇ ମୁଁ ଏ ଆମ ବ୍ରେକ୍ ଡ୍ୟାନ୍ସ ଦେଖି କରୁଥିବେ। ବ୍ରେକ୍ ଡ୍ୟାନ୍ସରେ ଏ ଚାଲିଲା ପରେ ଅସଲି ମଜାଟା ଲାଗିବ ଭାଇ। ତ ଭାଇର ଡରରେ ଭାଇ ପୁରା ଡରି ଭାଇ ଡରି ଛାନିଆ ହେଇକି ତମେ ବସୁନାହାନ୍ତି। ଯଦି ମାନେ ଦୁର୍ଗା ପୂଜା ସମୟରେ ଯଦି ନ ବସିବ ମଜା ଲାଗିବ, ତମେ ଜାଣିପାରୁଥିବ ବହୁତ ମାନେ ମଜାଟା ହଉଛି ଏଇଠି ଆକ୍ଚୁଆଲି। ଯେତେ ଯାହା ବୁଲ ଯାହା କର, ଯେତେ ଯାହା କରିବ ଏନ୍ଜୟ କରିବ, ବସିଲେ ତା ଭିତରେ ପଶିଯାଉଛି ହେଲା, ତା ଭିତରେ ପଶିଯାଉଛି ହେଲା। ତା ଭିତରେ ପଶିଯାଉଛି ଭିତରେ ପଶିଯିବି ବସିଯିବା ଭିତରେ କହୁଛନ୍ତି, ତା ଭିତରେ ପଶିଯିବି କହୁଛି। ଚାଲିଲା ପରେ ଦେଖାଯିବ ହେଲେଣି ଅଛି। ଭଉଣୀ ମାନେ ଷ୍ଟାର୍ଟ ହେଇଗଲା ଏ ଭାଇ ବୋଉଲ ଡର ଲାଗୁଛି ଏ ଭାଇ ଭାଇ ମୋବାଇଲ ଗଳି ପଡିବ ଭଗବାନ। ଆପଣ କେମିତି ଲାଗିଲା ଖାଲି ଅଲଗା ପରେ ମୁଣ୍ଡ ମୁଣ୍ଡ ପୁରା ବୁଲି ଏବେ ତ ହଉଛି ବ୍ରେକ୍ ଡ୍ୟାନ୍ସ ର ମଜା ନେଲି ହେଲା ଭାଇ ହଉଛି ଡରୁଛନ୍ତି କହୁଛନ୍ତି ରାମଦୋଳିରେ ବସିବି ନା ନା ଭାଇ ଭାଇ ଭାଇଙ୍କୁ ରାମଦୋଳିରେ ବସେଇକି ହେଲା ଭାଇଙ୍କୁ ରାମଦୋଳିରେ ବସିକି ତାଙ୍କ ରିଆକ୍ସନ ଟିକେ ସୁଟ୍ କରିବା ହଉଥିଲେ ରାମଦୋଳିଟା କେମିତି କଣ ଲାଗୁଛି ଭାଇ ଦେଖିବା ମଜାଟା ନବା ଦୋଳି ଆଉ ଯାତ୍ରାକୁ ଆସିକି ଯଦି ରାମଦୋଳି ଆଉ ଏସବୁ ଦୋଳିର ମଜା ନ ନବ ନ ଖାଇବ ଆଉ ଭାଇ କଣ ମଜା ରହିବ ଯିବା ଉପରେ ହାର୍ଟ ଶିଖିଗଲାଣି କିଛି ହବନି। ଆଉ ଏ ଭାଇ ହଉଛି ଡରୁଥିଲେ ଆଉ ଆମେ ତାଙ୍କୁ ବହୁତ ସାରା ମୋଟିଭେଟ୍ କରିକି ତାଙ୍କୁ ବସେଇଛୁ। ଆଉ ଏଇଠି ତ ଗୋଟେ ପଡ଼ିନି ଆଉ ଗୋଟେ ପଡ଼େ ଟୋରା ଟୋରା ଲେଖାଇଥାଏ ବୁଝିଲ। ଆଉ ଆପଣମାନେ ଜାଣିଛନ୍ତି କି ନା ଜାଣିନି, ଜାଣିଥିବେ ମ୍ୟାକ୍ସିମମ୍ ଜାଣିଥିବେ ଯୋଉ ଟୋରା ଟୋରା ଲେଖାଥାଏ ଗୋଟେ ଅକ୍ଟୋପସ୍ ଭଳିଆ ଦେଖାଯାଉଥିବ ଚାରିପଟେ ବସିଥିବେ ମୁଁ ମରିଗଲି Hey y'all, come look at this.
କେମିତି କଣ ଲାଗିଲା କୁହନି ତମେ କାହିଁକି ଟପ୍ ଭିୟୁଟା ଦେଖନ୍ତୁ ଟପ୍ ଭିୟୁଟା ରୁହନ୍ତୁ ଠିଆ କି ଦେଖନ୍ତୁ ଚଲି ପଡିବ ଭାଇ ଡର କଣ ଭାଇ ସବୁବେଳେ ବାଲିଯାତ୍ରାରେ ବସି ବସି ଛୋଟବେଳେ ଭାଇ ଅଭ୍ୟାସ ହେଇଗଲାଣି ଭାଇ ଦେଖ ଝାରପଣାର ଟପ୍ ରେ ଭାଇ ଏଇଠି ଠିଆ ହେବ ପୁରା ବଢିଆ ମସ୍ତ ପୁରା ଫାଇନାଲି ଷ୍ଟାର୍ଟ ହେଇଗଲା ଡ୍ରାଗନ ଆଉ ଧୀରେ ଧୀରେ ସ୍ପିଡ୍ ବଢିଆ ଆରମ୍ଭ ହେଇଗଲା ହେଇଗଲା ସ୍ପିଡ୍ ଆରମ୍ଭ ହେଇଗଲା ଡ୍ରାଗନ ବ୍ଲଗିଂ କରା ହଉ ଡ୍ରାଗନ ମୋଟୋ ବ୍ଲଗିଂ ହଁ ଡ୍ରାଗନ ମୋଟୋ କୋଉଠୁ ଆସିଲା ମୋଟରସାଇକେଲ ପାଇଁ ମୋଟୋ ଆସିଲା ଗଭର୍ଣ୍ଣର ଆସିଥିଲେ ଏଇଠି ଆମର ଗଭର୍ଣ୍ଣର ସାର୍ ଝାରପଡ଼ା ମେଢ ଦେଖିବାକୁ ଆସିଥିଲେ ଖାଲି ଫର୍ଚ୍ୟୁନର ଏନ୍ଡିଏଭର ଉପରେ କଥାବାର୍ତ୍ତା ଇନୋଭା କ୍ରିଷ୍ଟା ପୁଣି ଆଉ ଗୋଟେ ଫର୍ଡ ଏନ୍ଡିଏଭର ଇନୋଭା କ୍ରିଷ୍ଟା ପୋଲିସ ଗଭର୍ଣ୍ଣର ହେଲେ ଏତେ କିଛି ସୁବିଧା ଅଛି ତ ଆମ ସାଙ୍ଗମାନଙ୍କ ଭିତରୁ କିଏ ଗୋଟେ ପାଠ ପାଠ ପଢିକି ହେଇଯାଅ ଗଭର୍ଣ୍ଣର କିଏ ଗୋଟେ ହେଇଯାଅ ନା ହୁଅନି ହେଲେ ପୁଣି ଆମକୁ ପୁଣି ବୁଲିଛି ଏବେ ଯୋଉ ମନେ ପକାଉଛନ୍ତି କେତେ ଲୋକ ଆସୁଛନ୍ତି କେତେ ଲୋକ ଆଉ ସେଇଟା ବି ବହୁତ ଜଲ୍ଦି ଆସି ଆମେ ଦୁର୍ଗା ପୂଜା ହଉ ବାଏ।